ପିଲାମାନେ ଆମେ ଓଡ଼ିଆରେ 12ଟା ମାସ ଶିଖିଥିଲୁ କି ନାହିଁ? ଆଚ୍ଛା, ତା ଭିତରେ 6ଟି ଋତୁ ଶିଖିଥିଲୁ। ଆଜି 6ଟି ଋତୁ ଭିତରେ ପ୍ରଥମେ କୋଉ ଋତୁ ଷ୍ଟାର୍ଟ ହେଲା? ଗ୍ରୀଷ୍ମ। ଗୁଡ୍। ଆଉ ଓଡ଼ିଆରେ 12 ମାସ ଭିତରେ ପ୍ରଥମେ କୋଉ ମାସ ଆରମ୍ଭ ହଉଥିଲା? ବୈଶାଖ। ଗୁଡ୍। ତେଣୁ ଆମେ ବର୍ତ୍ତମାନ ଇଂରାଜୀରେ 12ଟି ମାସ ଶିଖିବା ତ? ବର୍ତ୍ତମାନ ଆମେ ଇଂରାଜୀରେ 12 ମାସର ନାମ ଶିଖିବା। ଇଂରାଜୀରେ ଯୋଉ 12ଟି ମାସ ରହିଛି ସେ 12ଟି ମାସରେ ଯେମିତି ଓଡ଼ିଆରେ ପ୍ରଥମେ 12ଟି ମାସରେ ପ୍ରଥମ ମାସର ନାମ କଣ ଥିଲା? ବୈଶାଖ। ସେମିତିକା ଇଂରାଜୀରେ ହଉଛି ପ୍ରଥମ ମାସର ନାମ ଜାନୁଆରୀ। ତାପରେ କୋଉ ମାସ ଆସିବ? ଫେବୃଆରୀ। ତାପରେ ମାର୍ଚ୍ଚ, ତାପରେ ଏପ୍ରିଲ, ତାପରେ ମେ, ତାପରେ ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର। କେତେଟି ମାସ ହେଲା? ଗଣିବା ବର୍ତ୍ତମାନ। 1 2 3 4 5 6 7 8 9 10 11 12 ମାସର ନାମ ଆମେ ଜାଣିଲେ ଇଂରାଜୀରେ। ତାହେଲେ ପ୍ରଥମ ମାସ କୋଉ ମାସ? ଜାନୁଆରୀ। ଗୁଡ୍। ଶେଷ ମାସ କୋଉ ମାସ? ଡିସେମ୍ବର। ଗୁଡ୍। ତାହେଲେ ଆମେ ଇଂରାଜୀରେ ବି ଜାଣିଲୁ 12 ମାସର ନାମ, ଓଡ଼ିଆରେ ଜାଣିଲୁ 12 ମାସର ନାମ, ଆଉ 6ଟି ଋତୁ ମଧ୍ୟ ଜାଣିଲୁ। ସମସ୍ତେ ୟାକୁ ଭଲ ଭାବରେ ମନେ ରଖିବ। ମନେ ରଖିପାରିବ ତ? ମୁଁ ପୁଣି ପଚାରିବି। ଆଚ୍ଛା, ସମସ୍ତେ ମାସ ଜାଣିଲ, ସେଟା ତ ମନେ ରଖିବ। ବର୍ତ୍ତମାନ ଆମେ ଜାଣିବା 3 ନମ୍ବରରେ କୋଉ ମାସ ଅଛି? ମାର୍ଚ୍ଚ ମାସ ଅଛି। ମାର୍ଚ୍ଚ କୋଉଠି ଲେଖା ହେଇଛି? ଏଇଟା ହଉଛି ମାର୍ଚ୍ଚ। ବସ, ଯେ ଜାଗାରେ ବସ। ଆଚ୍ଛା, ତାପରେ ଡିସେମ୍ବର ଆଗରୁ କୋଉ ମାସ କହିଥିଲି? କିଏ ମନେ ରଖିଛ? ନଭେମ୍ବର। ନଭେମ୍ବର କୋଉଠି? ନଭେମ୍ବର। ଏଇଟା ନଭେମ୍ବର। ବସ। ଆଚ୍ଛା, ସବୁଠୁ ଗୋଟେ ସହଜ ଲେଖା ପଡିବା ମଇ। ମଇ କୋଉଠି ଲେଖା ହେଇଛି? ମଇ। ଗୁଡ୍। ବସ। ମଇ। ଆଚ୍ଛା, ତାହେଲେ ସମସ୍ତେ ଟିକେ ଟିକେ ପଢିପାରୁଛ କି ନାହିଁ? ବାକି ଆମେ ୟା ପରେ ସବୁ ମାସକୁ ଲେଖା ପଢା ଶିଖିବା। ଓକେ।